Hello friends, good morning everyone. Friends, ଚାଲନ୍ତୁ ସକାଳୁ ସକାଳୁ ଆଜି ପାର୍କକୁ ଯିବା ଆଉ ପାର୍କରେ ଟିକେ ୱାକିଂ କରିବା, ତାପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ୱାକିଂ ଚାଲିଛି। ଆଜି ଆମ ଗ୍ରୁପ୍ରେ ସବୁ ମାରାଥନ୍ କ'ଣ ଅଛି ବୋଲି ସବୁ ଯାଇଛନ୍ତି ଆଉ କାଲିଠୁ ଆକ୍ଚୁଆଲି ସବୁ ଗ୍ରୁପ୍ର ୱାକିଂ ଆରମ୍ଭ ହେବ। ତେଣୁକରି ବର୍ତ୍ତମାନ ମୁଁ ୱାକିଂ କରୁଛି। ଦୁଇ ଚାରି ରାଉଣ୍ଡ ବୁଲିଦେବା, ତାପରେ ଯାହା ଦେଖିବା ଆଉ। ଏଠି ଆମର ଭାଇ କରୁଛନ୍ତି ଡିଜେଲ ୱାଶ୍, ଫୋମ୍ ୱାଶ୍ ସବୁ କରୁଛନ୍ତି। ତମେ ବର୍ତ୍ତମାନ କ'ଣ କରିବ ବାଇକ୍ରେ ଏଇଟା? ଡିଜେଲ ୱାଶ ହବ। ଡିଜେଲ ୱାଶ୍ ହେବ। ଦେଖ କେତେ ସୁନ୍ଦର ଭାବରେ ସେ ବର୍ତ୍ତମାନ ଗାଡ଼ିକି ପୁରା ଆଜି ନୂଆ କରିଦେବେ ସେ। ଭଲ କି ଚକାଚକ କରିଦିଅ ତ ଭାଇ, ହେଲା। ଫ୍ରେଣ୍ଡସ୍, ଇଏ ହେଉଛି ଗ୍ରୀନ୍ ଟି। କାଲି ଯେଉଁ ଗ୍ରୁପ୍ରେ ଜଏନ୍ କଲି, ତାଙ୍କର ଯେଉଁ ଡାଏଟ୍ ଅନୁସାରେ ଆମକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ ଯାହା ହଉ ରାନୀ ଆଜି ନାହିଁ, ସିଏ ଥିଲେ ମୋ ମୁଣ୍ଡଟା ଖରାପ କରିଦେବ। ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲା, ଇଏ ହେଲା, ସିଏ ହେଲା। ହଉ, ମୁଁ ଟିକେ ଗ୍ରୀନ୍ ଟି ପିଇଦିଏ। ଗ୍ରୀନ୍ ଟିଟା ପିଇଦିଏ ଟିକେ। କଣ ହେଲା, କଣ କରୁଛ ତମେ? ହେଇଟା ଆସିଗଲା ରାଣୀ। ଆଉ ବସ୍ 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 ବସ୍। ମୁଁ ଏବେ ତୋରି କଥା ହିଁ କହୁଥିଲି। ଥିଲେ ତ ଖାଲି ମୋ ପାଖରେ ବଗର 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 ବଗର, ହେଲ୍ଥ ହେଲ୍ଥ କନସିୟସ୍ ପିଲା, ଆଉ ଚାଲିଛି ଡିସ୍କସନ୍। ଆଉ କ'ଣ କରିବା? ନାଇଁ, ମୁଁ ଗ୍ରୀନ୍ ଟିଟା ପିଉଥିଲି ତ। Hello viewers, how are you? Fine କି? ହଁ, ସମସ୍ତେ ଫାଇନ୍ ଅଛନ୍ତି, ଭଲ ଅଛନ୍ତି। ତମ ଦେହ ତ ଖରାପ ଅଛି, ଆଉ ଫାଇନ୍ ସମସ୍ତେ ଥିଲେ କଣ ହବ? କ'ଣ ମୋ ଦେହ ଖରାପ ଅଛି ବା? ଗ୍ରୀନ୍ ଟିଟା ପିଉଛି। ଯୋଉମାନଙ୍କ ଦେହ ଖରାପ ଥାଏ, ଯୋଉମାନେ ଫ୍ୟାଟ ହେଇଯାଆନ୍ତି, ଆଉ ସେମାନେ ସବୁ ଏଇ ରୋଗିଣା ଜିନିଷ ପିଅନ୍ତି ନା, ଆଉ କଣଟା କି? ହଁ, ଗ୍ରୀନ୍ ଟିଟା ରୋଗିଣା ଜିନିଷ ଆଉ। ହଁ, ଭିଉଅର୍ସ ମାନେ କୁହନ୍ତୁ, ଗ୍ରୀନ୍ ଟିଟା ହେଉଛି ରୋଗିଣା ଜିନିଷ? କାଲି ଆମକୁ ଡାଏଟ୍ ଚାର୍ଟରେ ଗ୍ରୀନ୍ ଟି ପିଇବା ପାଇଁ କହିଛନ୍ତି। ଆଉ ଖାଲି ସେତିକି ନାହିଁ, ଆମକୁ ବହୁତ ଜିନିଷ ପିଇବା ପାଇଁ କହିଛନ୍ତି ଆଉ ଟାଇମ୍ ମେଣ୍ଟେନ୍ କରିକି ଖାଇବା ପାଇଁ ଗୋଟେ ଟାଇମ୍ ଟେବୁଲ୍ ରୁଟିନ୍ ମଧ୍ୟ କରିଛନ୍ତି। ଦେଖନ୍ତୁ, ଟାଇମ୍ ଟେବୁଲ୍ ଦେଖନ୍ତୁ, ରୁଟିନ୍ରେ ଲେଖା ହେଇଛି ସବୁ। ତମେ ଯୋଉ କାଲି ମୋ ପାଖକୁ ସେଣ୍ଡ କରିଥିଲ, ସେଇଟା ନା କଣ? ହଁ, ସେଇଟା। ଯେତିକି ସବୁ ରୁଟିନ୍ରେ ଆମକୁ କହିଛନ୍ତି। ସବୁ ଅନ୍ କରିଦେବି ହ୍ୱାଟ୍ସଆପର, ଆଙ୍କର କେବେ ଅନ୍ କରିବେନି। କଣ ଦେଖି ଆଙ୍କର ଇଏ ଛାଡ଼ିଲେ, ଯୋଉଟା ସବୁ ନଥିବା ଜିନିଷ ମୋ ପାଖକୁ ଛାଡ଼ିଥିବେ। ନଥିବା ଜିନିଷ କ'ଣ? ଆରେ, ମୋତେ ହେଲ୍ଥ କନସିୟସ୍ ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ଡିଜିଜ୍, ବିଭିନ୍ନ ପ୍ରକାର ଗ୍ୟାସ୍ ଫ୍ୟାସ୍ ହେଉଛି, ସେଥିପାଇଁ ଆମକୁ ଗୋଟେ ମେଣ୍ଟେନ୍ କରିବା ପାଇଁ ଗୋଟେ ଟାଇମ୍ ଟେବୁଲ୍ ମେଣ୍ଟେନ୍ ପାଇଁ ଦେଇଛନ୍ତି। ଦେଖନ୍ତୁ, ସବୁ ତତେ ଛାଡ଼ିଛି ମୁଁ। ପୁରା ଡାଏଟ୍ ପ୍ଲାନ୍ ବିଷୟରେ ସବୁ ଚାର୍ଟ ପଳେଇ ଆସିଛି। କ'ଣ ଲେଖା ହେଇଛି ସେଠି ଦେଖେ। ସକାଳ 5ଟା ରାତିରୁ ଜିରା ପାଣି ପିଇବ। ହଁ, ଜିରା ପାଣି ପିଇବ ମାନେ ସିଏ କହିଛନ୍ତି ଯେଉଁ ରାତିରୁ ଆକ୍ଚୁଆଲି ପାଣିରେ ଜିରା, ଗୋଟେ ଗ୍ଲାସ୍ ପାଣିରେ ହାଫ୍ ଚାମଚ ଜିରା ବତୁରେଇକି ରଖିବ। ସକାଳୁ ତାକୁ ଜଷ୍ଟ ଟିକେ ନଖ ଉଷୁମ କରିକି ସେ ପାଣିଟା, ଜିରା ପାଣିଟା ପିଇବ, ଯେଉଁଟାକି ଗ୍ୟାସ୍ ଫ୍ୟାସ୍ ଥିଲେ ମଧ୍ୟ ଗ୍ୟାସ୍ ହେବନି। କାହିଁ 6ଟା ହେଲେ ହବନି? 5ଟା ରାତିରୁ ଉଠିକି ତମେ ଜିରା ପାଣି ପିଇଲା ପରେ କଣ କରିବ କି? ଆରେ, 5ଟା ରାତିରେ ନାହିଁ, ମୁଁ ତାପରେ ଯିବି ନା କୁଆଡ଼େ? ୱାକିଂ କରିବା ପାଇଁ। ଆମର ପାର୍କକୁ ଯିବାକୁ ପଡ଼ିବ ୱାକିଂ କରିବା ପାଇଁ। ଆମର ସେଇଠି ସମସ୍ତେ ଆସିଥିବେ, ୱାକିଂ ଶିଖାଯିବ। ତାପରେ କ'ଣ ଟାଇମିଂ ଅଛି? ଆଚ୍ଛା, ମାସେ ତଳେ ଯେତେବେଳେ ତମକୁ କହିଲି ଜିରା ପାଣି ପିଇବ କି, ହସୁଥିଲୁ କଣ ପାଇଁ? ସେଇ ଜିରା ପାଣି ପିଇବ କି? ଏବେ ବା 1500 ଟଙ୍କା ଦେଇଛି ଆଉ ସେ 1500 ଟଙ୍କା ସେଇଥିପାଇଁ ଦେଲା ଆଉ। ପରେ ସିଏ ଜିରା ପାଣି ପିଅ, ଏଇଟା ଖାଅ, ଅଏଲି ଜିନିଷ ଖାଅନି, ଚିନି ଖାଅନି, ମଇଦା ଜିନିଷ ଖାଅନି, କେତେ ଲିଷ୍ଟ କରିଛନ୍ତି। ଖାଲି ସେତିକି ନାହିଁ, ଦେଖନ୍ତୁ ତାପରେ କ'ଣ କ'ଣ ଲେଖା ହେଇଛି। ତମେ ମାସକୁ ମାସ ମତେ ହେଲେ ପଇସା ଦଉନ, ବଢିଆ ବଢିଆ ଟିପ୍ସ ଦେବି ତମକୁ। ସେ ଟିପ୍ସ କାମ ହେବନି। ସେମାନେ ଏକ୍ସରସାଇଜ ପାଇଁ ପ୍ରତ୍ୟେକ ଦିନର କୋଉ କୋଉ ଏକ୍ସରସାଇଜ କରିବା ପାଇଁ ପଡ଼ିବ, ତାକୁ ମଧ୍ୟ ସେମାନେ କହୁଛନ୍ତି। ନାଇଁ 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 ନାଇଁ, ବାହାର ଲୋକକୁ ପଇସା ଦେବେ, ସ୍ତ୍ରୀକୁ ପଇସା ଦେଲେ ବଡ ଅସୁବିଧା, ଇଜ୍ଜତ ପଳେଇବ ତାଙ୍କର ନା। ଆରେ, ସ୍ତ୍ରୀକି ପଇସା କଥା ନାହିଁ। ମେନ୍ କଥା ହେଉଛି ତାଙ୍କର ଯେଉଁ ଡାଏଟ୍ ଚାର୍ଟ ଦେଇଛନ୍ତି, ଏଭ୍ରି ଡେର ରୁଟିନ୍ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେମାନେ ଆମକୁ ଫୋନ୍ କରୁଛନ୍ତି, ଫଲୋ କରୁଛନ୍ତି, ଆଜି କ'ଣ ଖାଇଲ କ'ଣ ନାହିଁ ଆମକୁ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି, ଛାଡ଼ିବା ପାଇଁ କହୁଛନ୍ତି। ତାପରେ ଏଭ୍ରି ଡେ ଆମର ୱାର୍କଆଉଟ୍ କ'ଣ କ'ଣ ରହିବ ଡେଲି ବେସିସ୍ରେ, ତାକୁ ମଧ୍ୟ ଶିଖଉଛନ୍ତି। ବହୁତ ୱାନ୍ ଟାଇମ୍ ମାତ୍ର 1500 ଟଙ୍କା ନେଉଛନ୍ତି ୱାନ୍ ଟାଇମ୍, ବଟ୍ ସବୁବେଳେ ପାଇଁ ତୁମକୁ ଫଲୋ କରୁଛନ୍ତି। ଦେଖନ୍ତୁ ତା ଭିତରେ କ'ଣ କ'ଣ ଲେଖା ହେଇଛି। 7:30 AM hot lemon water with 4 garlic। ତମେ ତ ପିଆଜ ରସୁଣ ଖାଉନ। ମୁଁ ତାକୁ ସେଇ କଥା ହିଁ ମୁଁ ବି ପଚାରିଲି। ନାଇଁ ତ। ମୁଁ ତ ଗାର୍ଲିକ୍ ଖାଉନି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ସେ ଆକ୍ଚୁଆଲି ଯେଉଁ ଚାର୍ଟଟା ଲେଖିଛନ୍ତି, ସେଇଟା ଗ୍ରୁପ୍ରେ ଛାଡ଼ିଛନ୍ତି। ସେଥିରେ ଲେଖା ହେଇଛି actually hot lemon lemon water. Hot lemon water, just ଖାଲି ନଖ ଉଷୁମ ପାଣିରେ ଲେମ୍ବୁ ଟିକେ ଚିପୁଡ଼ିକିରି ପିଇବା କଥା, ଆଉ କିଛି ନାହିଁ। ସେଇଟା ପିଇବା ଦରକାର। ଆମେ ଆସିଲା ପରେ, ୱାର୍କଆଉଟ୍ କରିକି ଆସିଲା ପରେ ସେଇଟା ପିଇବା ପାଇଁ କହିଛନ୍ତି। 8:30 AM Oats apple shake. ଓ, ଆକ୍ଚୁଆଲି କ'ଣ କି, ମୁଁ ମାନେ ଟିକେ ଅଳ୍ପ ଖାଇଲେ ମୋ ପେଟରେ ଯାଇନି। ଯଦି ଇଟଲି ଖାଇବି, ତାହେଲେ ମିନିମମ୍ 10-15ଟା ଖାଇଦେବି। ଆଉ ଉପମା ଖାଇଲେ ବେଶୀ, ଯେଉଁଟା ହେଭି ଖାନା। ପୁରା ଆଉ sure. ଖାଇ ଖାଇ ପୁରା ଆମର ଗ୍ୟାସ୍ ଫ୍ୟାସ୍ ଅଛି, କଣ୍ଟ୍ରୋ ଖାଇବାର କଣ୍ଟ୍ରୋଲ ରହୁନି। ତ ୱେଟ୍ ବି ଅଧିକ ଅଛି। ବର୍ତ୍ତମାନ ମୋର ଅଛି 85। ଆଉ ସେମାନେ ଗ୍ୟାରେଣ୍ଟେଡ଼ କହିଛନ୍ତି ଯେ, ମୁଁ ବି ନିଜେ ବି ଦେଖିଛି, ଯେଉଁମାନଙ୍କର ଯାହା ଯାହା ଥିଲା ୱେଟ୍, 8 କେଜି, 10 କେଜି, 15 କେଜି ମଧ୍ୟ ସେମାନେ ୱେଟ୍ କମେଇଛନ୍ତି। ଆଉ ଖାଲି ସେଥିପାଇଁ ସେଥିପାଇଁ ସେମାନେ ମେଣ୍ଟେନ୍ କରିବା ପାଇଁ ଆମକୁ ସପ୍ଲିମେଣ୍ଟାରୀ ଫୁଡ଼୍ ହିସାବରେ ଓଟ୍ସ ଦେଇଛନ୍ତି, oats milk with apple. Apple shake. ସେଇଟା ଆମକୁ ଦେଇଛନ୍ତି। ସେଇଟା ବ୍ରେକଫାଷ୍ଟ ପାଇଁ ଆମେ ସେଇଟା ଖାଇବା। 11:30 a.m., one big cup of green tea. Green tea, actually green ଟିଟା ହେଉଛି ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଯେଉଁଟାକି ଆମର ବଡ଼ିର ଯେଉଁ ଟକ୍ସିନ୍ ଆମକୁ ଆକ୍ଚୁଆଲି ଯାଇଥାଏ ଏବଂ କିଛି ଏନର୍ଜି ମଧ୍ୟ ମିଳିଥାଏ। ଗ୍ରୀନ୍ ଟିଟା ମଧ୍ୟ ଦରକାର। ସେଥିପାଇଁ ଗୋଟେ ଟାଇମିଂ ରଖାହେଇଛି, ଯେଉଁ ଟାଇମ୍ରେ ଆମକୁ ଗ୍ରୀନ୍ ଟି ପିଇବା। 12:30 p.m., maximum quality of salad. Salad. Actually ଖାଇବାଟା ଟିକେ ଅଳ୍ପ ଅଳ୍ପ ଅଛି, କିନ୍ତୁ ଖାଇବାଟାକୁ ସେମାନେ ଏମିତି ମେଣ୍ଟେନ୍ କରି ରଖିଛନ୍ତି, ଯେଉଁଟାକି ଭୋକ ଲାଗି, ଆଉ ଥରେ ଭୋକ ଲାଗି ଆସୁଥିବ, ସେଇ ସମୟରେ ଆମେ ଟିକେ ଯଦି ସାଲାଡ଼ ଫାଲାଡ଼ ଖାଇବା, ଯେମିତିକି ଆମର କାକୁଡ଼ି ହଉ, ଗାଜର ହଉ, କି ଆପଣଙ୍କର ମୂଳା ହଉ, କିଛି କିଛି ସବୁ ସାଲାଡ଼ ହିସାବରେ ବା ଟମାଟର ହଉ, କରିକି ଟିକେ ଖାଇଲେ ସେଇଟା ବି ଦେହ ପାଇଁ ବହୁତ ଭଲ। ଆଉ वन କୋଉଠି ଅଛି? 30 p.m., two roti, dal and papaya. ଆଚ୍ଛା, ଏଇଟା ଆକ୍ଚୁଆଲି ଯେଉଁ ଲେଖା ହେଇଛି, ଏଇଟା ଏଭ୍ରି ଡେ ତାଙ୍କର ଚେଞ୍ଜେସ୍ ହେଉଛି। ତାଙ୍କର ଯାହା ଯାହା ସବୁ ଟାଇମିଂ ରହୁଛି, ପ୍ରତ୍ୟେକ ଦିନର ଖାଇବା ଟିକେ ଚେଞ୍ଜେସ୍, ମାନେ 7 ଡେଜ୍ରେ 7 ଆଇଟମ୍ସ ମଧ୍ୟ ରଖିଛନ୍ତି। ଆଉ ବିଶେଷ କରି ଟିକେ ଖାଇବା ସମୟରେ ରୁଟି ରଖିଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ଭାତ ପାଇଁ ଟିକେ ୱିକନେସ୍ ରହିଛନ୍ତି, ଅଳ୍ପ ଟିକେ ଭାତ ବି ନେଇପାରିବେ। ତା ସହିତ ଯେଉଁଟା ଡାଲ ଫାଲ ଯେଉଁଟା ରହିଛି, ପ୍ରୋଟିନ୍ ଜିନିଷ ଟିକେ ଆମେ ଖାଇବା ଦରକାର। 4 p.m., green tea. ଆଉ ଥରେ ଆଜ୍ ୟୁଜୁଆଲ୍ ଟାଇମ୍ ଯେମିତି ଆମର ରହିଛି, 4 ପିଏମ୍ରେ ମଧ୍ୟ ଆଉ ଥରେ ଆମେ ଟିକେ ଗ୍ରୀନ୍ ଟି ପିଇବା, ଯେଉଁଟାକି ଏଇଟା ହେଉଛି green tea. Just one cup of ୱାଟରରେ, just hot ୱାଟରରେ ଆପଣଙ୍କର ଗ୍ରୀନ୍ ଟି ବ୍ୟାଗ୍ସ ଗୋଟେ ପକାଇବେ। ଏମିତି ଟି ବ୍ୟାଗ୍ସ ପକାଇ ଦେଖନ୍ତୁ, ଗ୍ରୀନ୍ ଟିଟା ଆପଣ ଦେଖିପାରୁଥିବେ। ଆଣ୍ଡ ଟି ବ୍ୟାଗ୍ସ ପୁରା ସିମ୍ପଲ୍ we, ଟି ବ୍ୟାଗ୍ସଟା ପକାଇକି ଏମିତି ଆପଣ ପିଇବେ। ବହୁତ ବଢ଼ିଆ ବି ଲାଗୁଛି ଗ୍ରୀନ୍ ଟି ପିଇଲେ। 7:30 p.m., one roti, plain dal. ହଁ, ଖାଇବାଟା ଆକ୍ଚୁଆଲି ଆମେ ଯେଉଁ 10ଟା 11ଟା ରାତି, ସେସବୁ ମନ ଇଚ୍ଛା ନୁହେଁ। ଆଉ ଇଭିନିଂ ସମୟରେ ଆଉ କିଛି ନୁହେଁ। ଆକ୍ଚୁଆଲି ଖାଇବାର 2 ଘଣ୍ଟା, ଶୋଇବାର 2 ଘଣ୍ଟା ପୂର୍ବରୁ ଆମକୁ ସବୁ କାମ ସାରିବାର ଅଛି। ତ 7:30 ଟୁ 8 ଭିତରେ ଆମକୁ ରାତିର ଡିନର୍ ହେବା ଦରକାର। ସେଇ ଡିନର୍ ହିସାବରେ ଯାହା ଲେଖା ହେଇଛି, ରୁଟି ଟିକେ, ଡାଲି ଟିକେ, ଏଇଭଳିଆ ଜିନିଷ ଖାଇବାର ଅଛି। 8:30 p.m., lemon hot water. ସେଇଟା ବି ଆଜ୍ ରହିଛି। ଆଉ ଥରେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଆମକୁ ଲେମନ୍ ହଟ୍ ୱାଟର୍ ଯେଉଁଟା କୁହାହେଇଛି, ଗରମ ପାଣିରେ ଟିକେ ଲେମ୍ବୁ ଚିପୁଡ଼ିକି ପିଇବାର ଅଛି। 9:30 p.m., green tea. 9:30 ବି ଗ୍ରୀନ୍ ଟି। Green tea. ତ ଗ୍ରୀନ୍ ଟି ଆଉ ଥରେ, ଆକ୍ଚୁଆଲି ଏଇଟା ଗ୍ରୀନ୍ ଟି ଆମକୁ ପର୍ ଡେ ଥ୍ରୀ ଟାଇମ୍ସ ରଖାହେଇଛି ଇନିସିଆଲି। ତାକୁ ଆଉ ଥରେ ଆମର ଯିଏ ଡାଏଟ୍, ଆମର ଯିଏ ଅଛନ୍ତି, ସିଏ ଆକ୍ଚୁଆଲି ତାକୁ Dietitian. ଡାଏଟିସିଆନ୍ ଯିଏ ଅଛନ୍ତି, ସେଇଟାକୁ ମଧ୍ୟ ସେ ଦେଖିବେ। ତାପରେ ସେଟାକୁ ଡେ ବାଇ ଡେ ତାକୁ ଚେଞ୍ଜ କରିବେ। କିନ୍ତୁ ଆଜ୍ ୱେଲ୍ ବର୍ତ୍ତମାନ ଅଛି, in a day, every day ଆମକୁ ଥ୍ରୀ ଟାଇମ୍ସ ପିଇବାର ଅଛି। 10 p.m., one glass of isabgol. ହଁ, ଆକ୍ଚୁଆଲି ମୋର ଟିକେ ଗ୍ୟାସ୍ ଫ୍ୟାସ୍ ଅଛି ବୋଲି ମୁଁ ତାଙ୍କୁ କହିଥିଲି। ସେଥିପାଇଁ ସିଏ କହିଲେ, ବର୍ତ୍ତମାନ କିଛି ଇନିସିଆଲି କିଛି ଦିନ ବର୍ତ୍ତମାନ ତୁମେ ଶୋଇବା ପୂର୍ବରୁ ଗୋଟିଏ ଇସବଗୁଲ ଭୁସି ଟିକେ ଖାଇକି ଯିବ, ତାର ପେଟ ବି ଠିକ୍ ରହିବ। ଆଉ ଆମର କାଲିଠୁ ଆକ୍ଚୁଆଲି ଆମେ ଜଏନିଂ କଲୁ, କିନ୍ତୁ କାଲିଠୁ ଆମର ୱାର୍କଆଉଟ୍ ମଧ୍ୟ ଆରମ୍ଭ ହେବ ସେଠି ପୁରା ସେ ପାର୍କରେ। ବହୁତ ବଢ଼ିଆ, ମାନେ ମୁଁ ନିଜେ ଦେଖିଛି, 109 କେଜି ଜଣଙ୍କର ଥିଲା, 90 କେଜି ତାଙ୍କର ମାନେ ୱେଟ୍ ହେଇଛି ୱିଦିନ୍ ପାଖାପାଖି ୱିଦିନ୍ 2 ମନ୍ଥସ୍ ଭିତରେ। 19 କେଜି ବର୍ତ୍ତମାନ ୱେଟ୍ ତାର କମିଛି। ତା ଛଡ଼ା ଫିଟନେସ୍ ରହିବେ, ଆପଣଙ୍କର ହେଲ୍ଥ ଉପରେ ବହୁତ କିଛି ଟିପ୍ସ ଦେଉଛନ୍ତି। ଖାଇବା ଉପରେ ମଧ୍ୟ ବହୁତ କିଛି କଣ୍ଟ୍ରୋଲ ପାଇଁ ସେମାନେ ପ୍ରପର୍ ଡାଏଟ୍ ଚାର୍ଟ ମଧ୍ୟ ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି। କାଲି ମଧ୍ୟ ମୁଁ ଆପଣଙ୍କୁ ଗଲା ପରେ, କାଲି ସକାଳୁ ସକାଳୁ ଆମେ ଯେଉଁ ସେଠି ଆମେ କରିବୁ, ସେଠି ଆମେ ମଧ୍ୟ ଆପଣଙ୍କୁ ଦେଖେଇବୁ। ତାହେଲେ ଭିଉଅର୍ସ, ଆଜି ଯଦି ଆପଣଙ୍କୁ ଆମ ଭିଡ଼ିଓଟା ବହୁତ ପସନ୍ଦ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଜି ପାଇଁ ଏତିକି। କାଲି ପୁଣି କିଛି ନୂଆ ଜିନିଷ ନେଇକି ଆପଣଙ୍କ ପାଖକୁ ଆମେ ସେୟାର କରିବୁ ସବୁ। Thank you, bye bye. Bye bye.